ଆମେ ସମସ୍ତେ ବିଗତ 2 ବର୍ଷରୁ ଉର୍ଦ୍ଧ ହେଲାଣି କୋଭିଡ ଭାଇରସ ସହିତ ଲଢେଇ କରୁଛେ ଏବଂ ସମସ୍ତେ ବି ଅଳ୍ପ ବହୁତ ଜାଣିସାରିଲେଣି ଏ ଭାଇରସ ଆମକୁ ଛାଡି ଯିବାର ନାଁ ଧରି ନାହିଁ କି ଆଗକୁ ଧରିବନି। ଥରେ କୋଭିଡ ଭାଇରସ ଆସିଛି ମାନେ ସେ ନିଶ୍ଚିନ୍ତ ଭାବରେ ଆମ ସହିତ ରହିବ ଏବଂ ସେ ତାର ଯୋଉ ଧର୍ମ ରହିଛି ରୂପ ପରିବର୍ତ୍ତନ କରିବା, ତାର ଗୁଣ ପରିବର୍ତ୍ତନ କରିବା, ନୂଆ ନୂଆ ମ୍ୟୁଟେସନ ଆସିବ, ତେଣୁ ଏଇଟା ତାର ରୂପ ବି ବଦଳାଇ ଚାଲିଛି। ନୂଆ ନୂଆ ମ୍ୟୁଟେସନ ଆସୁଛି, ସମୟକ୍ରମେ ଆହୁରି ଅଲଗା ଭାରିଏଣ୍ଟ ବି ଆସିପାରେ। ତେଣୁ ଯେତେବେଳେ ନୂଆ ଗୋଟେ ଭାରିଏଣ୍ଟ କିମ୍ବା ମ୍ୟୁଟେସନ ଆସେ ସେତେବେଳେ ସବୁବେଳ ପାଇଁ ଗୋଟିଏ ନୂଆ ଲହରୀ କିମ୍ବା ଗୋଟେ ସଂକ୍ରମଣ ଅଧିକ ହେବାର ଆଶଙ୍କା ଥାଏ। ଯେତେବେଳେ ଗୋଟେ ଷ୍ଟେବୁଲ ଷ୍ଟେଜରୁ ସଂକ୍ରମଣ କିଛିଟା ମାତ୍ରା ବଢ଼ିଯାଏ, କମ୍ ଦିନରେ ଅଧିକ ଲୋକ ସଂକ୍ରମିତ ହୋଇଯାଆନ୍ତି, ତ ଆମେ କହିଥାଉ ଗୋଟେ ଲହରୀ ଆସିଥାଏ ଏବଂ ସେ ଲହରୀ କିଛି ଦିନ ଧରି ରହେ, ପ୍ରାୟ 2-4 ସପ୍ତାହ ତାର ଗୋଟେ ଆସେଣ୍ଡିଂ କିମ୍ବା ଉପରମୁହା ଗ୍ରାଫ ଥାଏ, ତାପରେ ପିକ୍ ଆସେ, ତା ଧୀରେ ଧୀରେ କମିବା ଆରମ୍ଭ ହୁଏ। ଆମେ ବିଭିନ୍ନ ପ୍ରକାର 3ଟି ବଡ଼ ବଡ଼ ଲହରୀ ତା ସହିତ 2ଟି ଛୋଟ ଲହରୀ ସହିତ ବି ଲଢ଼େଇ କରିସାରିଲେଣି, ଯୋଉଟା ସବୁ ଡେଞ୍ଜର ଭାରିଆଣ୍ଟ, ଆଲଫା କଥା କୁହନ୍ତୁ, ଡେଲ୍ଟା କଥା କୁହନ୍ତୁ, ଓମିକ୍ରନ କଥା କୁହନ୍ତୁ, ସେମାନେ ସବୁ ବଡ଼ ବଡ଼ ଲହରୀ ଆଣି ପହଞ୍ଚିଛନ୍ତି। ତା ସହିତ କିଛିଟା ରିକମ୍ବିନାଣ୍ଟ କିମ୍ବା ସବ୍ ଭାରିଆଣ୍ଟ ଛୋଟ ଛୋଟ ଲହରୀ ବି ଆଣିଛନ୍ତି, ତେଣୁ ସେସବୁ ଯଦି ଆମେ ଅନୁଧ୍ୟାନ କରିବା, ଲାଗୁଛି କି ଆଗକୁ ନଭେମ୍ବର ଡିସେମ୍ବର ମାସ ବେଳକୁ ପୁଣି ଗୋଟିଏ ପିକ୍ ବଢ଼ିପାରେ କିମ୍ବା ସଂକ୍ରମଣ ସଂଖ୍ୟା ବଢ଼ିପାରେ, ଯୋଉଟାକି କିଛିଟା ଲହରୀ ଆଣିପାରେ। କାହିଁକିନା ଯେମିତି ମ୍ୟୁଟେସନ ହେଉଛି କିମ୍ବା ଯୋଉ ଭାରିଆଣ୍ଟ ଆସୁଛି, ହୁଏତ ଆଗତ ଭାରିଆଣ୍ଟ ପୁଣି ପୁରୁଣା ଭାରିଆଣ୍ଟ ବିରୁଦ୍ଧରେ ଥିବା ଇମ୍ୟୁନିଟି କିମ୍ବା ଆଣ୍ଟିବଡି କିମ୍ବା ଆମେ ସମସ୍ତେ ବିଗତ 2 ବର୍ଷରୁ ଉର୍ଦ୍ଧ ହେଲାଣି କୋଭିଡ ଭାଇରସ ସହିତ ଲଢେଇ କରୁଛେ ଏବଂ ସମସ୍ତେ ବି ଅଳ୍ପ ବହୁତ ଜାଣିସାରିଲେଣି ଏ ଭାଇରସ ଆମକୁ ଛାଡି ଯିବାର ନାଁ ଧରି ନାହିଁ କି ଆଗକୁ ଧରିବନି। ଥରେ କୋଭିଡ ଭାଇରସ ଆସିଛି ମାନେ ସେ ନିଶ୍ଚିନ୍ତ ଭାବରେ ଆମ ସହିତ ରହିବ ଏବଂ ସେ ତାର ଯୋଉ ଧର୍ମ ରହିଛି ରୂପ ପରିବର୍ତ୍ତନ କରିବା, ତାର ଗୁଣ ପରିବର୍ତ୍ତନ କରିବା, ନୂଆ ନୂଆ ମ୍ୟୁଟେସନ ଆସିବ, ତେଣୁ ଏଇଟା ତାର ରୂପ ବି ବଦଳାଇ ଚାଲିଛି। ନୂଆ ନୂଆ ମ୍ୟୁଟେସନ ଆସୁଛି, ସମୟକ୍ରମେ ଆହୁରି ଅଲଗା ଭାରିଏଣ୍ଟ ବି ଆସିପାରେ। ତେଣୁ ଯେତେବେଳେ ନୂଆ ଗୋଟେ ଭାରିଏଣ୍ଟ କିମ୍ବା ମ୍ୟୁଟେସନ ଆସେ ସେତେବେଳେ ସବୁବେଳ ପାଇଁ ଗୋଟିଏ ନୂଆ ଲହରୀ କିମ୍ବା ଗୋଟେ ସଂକ୍ରମଣ ଅଧିକ ହେବାର ଆଶଙ୍କା ଥାଏ। ଯେତେବେଳେ ଗୋଟେ ଷ୍ଟେବୁଲ ଷ୍ଟେଜରୁ ସଂକ୍ରମଣ କିଛିଟା ମାତ୍ରା ବଢ଼ିଯାଏ, କମ୍ ଦିନରେ ଅଧିକ ଲୋକ ସଂକ୍ରମିତ ହୋଇଯାଆନ୍ତି, ତ ଆମେ କହିଥାଉ ଗୋଟେ ଲହରୀ ଆସିଥାଏ ଏବଂ ସେ ଲହରୀ କିଛି ଦିନ ଧରି ରହେ, ପ୍ରାୟ 2-4 ସପ୍ତାହ ତାର ଗୋଟେ ଆସେଣ୍ଡିଂ କିମ୍ବା ଉପରମୁହା ଗ୍ରାଫ ଥାଏ, ତାପରେ ପିକ୍ ଆସେ, ତା ଧୀରେ ଧୀରେ କମିବା ଆରମ୍ଭ ହୁଏ। ଆମେ ବିଭିନ୍ନ ପ୍ରକାର 3ଟି ବଡ଼ ବଡ଼ ଲହରୀ ତା ସହିତ 2ଟି ଛୋଟ ଲହରୀ ସହିତ ବି ଲଢେଇ କରିସାରିଲେଣି, ଯୋଉଟା ସବୁ ଡେଞ୍ଜର ଭାରିଆଣ୍ଟ, ଆଲଫା କଥା କୁହନ୍ତୁ, ଡେଲ୍ଟା କଥା କୁହନ୍ତୁ, ଓମିକ୍ରନ କଥା କୁହନ୍ତୁ, ସେମାନେ ସବୁ ବଡ଼ ବଡ଼ ଲହରୀ ଆଣି ପହଞ୍ଚିଛନ୍ତି। ତା ସହିତ କିଛିଟା ରିକମ୍ବିନାଣ୍ଟ କିମ୍ବା ସବ୍ ଭାରିଏଣ୍ଟ ଛୋଟ ଛୋଟ ଲହରୀ ବି ଆଣିଛନ୍ତି, ତେଣୁ ସେସବୁ ଯଦି ଆମେ ଅନୁଧ୍ୟାନ କରିବା, ଲାଗୁଛି କି ଆଗକୁ ନଭେମ୍ବର ଡିସେମ୍ବର ମାସ ବେଳକୁ ପୁଣି ଗୋଟିଏ ପିକ୍ ବଢ଼ିପାରେ କିମ୍ବା ସଂକ୍ରମଣ ସଂଖ୍ୟା ବଢ଼ିପାରେ, ଯୋଉଟାକି କିଛିଟା ଲହରୀ ଆଣିପାରେ। କାହିଁକିନା ଯେମିତି ମ୍ୟୁଟେସନ ହେଉଛି କିମ୍ବା ଯୋଉ ଭାରିଏଣ୍ଟ ଆସୁଛି, ହୁଏତ ଆଗତ ଭାରିଏଣ୍ଟ ପୁଣି ପୁରୁଣା ଭାରିଏଣ୍ଟ ବିରୁଦ୍ଧରେ ଥିବା ଇମ୍ୟୁନିଟି କିମ୍ବା ଆଣ୍ଟିବଡି କିମ୍ବା